ଏକୁଟିଆ କେତେ ନାଚିବି? ସାଙ୍ଗ ମିଳନ୍ତେ କି ତାଙ୍କ ସହିତ ନାଚିବାକୁ ଦେଇ ସୁନ୍ଦର ଦିନଟି କଟାଇ ଦିଅନ୍ତି। ମହୁମାଛି ମହୁ ସଂଗ୍ରହ କରୁଛି, ତାକୁ ଡାକି ତା ସହ ନାଚିଲେ ଭଲ ହୁଅନ୍ତା। ମହୁମାଛି ଭାଇ, ଏଠିକୁ ଆସ। ପ୍ରଜାପତି ଭଉଣୀ, କଣ ହେଲା? ଦେଖିଲ କେଡ଼େ ବଢିଆ ପାଗ, ସାଙ୍ଗ ହେଇ ମନ ମଜାରେ ନାଚିବା ଓ ଗାଇବା। ମୋର ବେଳ ନାହିଁ ନାଚିବାକୁ, ମୁଁ ପରା ମହୁ ସଂଗ୍ରହ କରୁଛି। ଦିନଟାଏ ନ ଆଣିଲେ କଣ ଚଳିବ ନାହିଁ? ଚଳିବ କେମିତି, ଆଜିଠାରୁ ମହୁ ସଂଗ୍ରହ କରି ନ ରଖିଲେ ବର୍ଷା ଋତୁରେ କଣ ଖାଇବୁ? ସେତେବେଳେ ଆଉ ପଦାକୁ ବାହାରି ହେବ ନାହିଁ। ତମେ ନିହାତି ବୋକା, ଏଭଳି ପାଗରେ କେହି କଣ କାମ କରେ? କେବଳ ନାଚି ଖେଳି ଗୀତ ଗାଇବା କଥା। ମୁଁ ଯାଉଛି। ହଉ ଯାଅ, ମୁଁ ଏକୁଟିଆ ନାଚିବି। ପ୍ରଜାପତି, ଖାଲି ନାଚି ଗୁଦି ସମୟ କାହିଁକି ନଷ୍ଟ କରୁଛ? ମୋ ଭଳି କିଛି ମହୁ ସଂଗ୍ରହ କର, ତାହେଲେ ବର୍ଷା ଦିନେ ସୁଖରେ ରହିବ। କିଛି ମହୁ ନାହିଁ, ମୁଁ କଣ ପିଇବି? ଭୋକରେ ପେଟ ଜଳୁଛି, ଯାଉଛି ଶୋଇପଡ଼ିବି। ସବୁ ଫୁଲ ଗଛ ଭାଙ୍ଗି ଯାଇଛି, ମୁଁ କଣ କରିବି? ଉଡ଼ିବାକୁ ବଳ ବି ନାହିଁ। ହଁ, ମହୁମାଛି ଭାଇ ପାଖକୁ ଯିବି, ସେ ନିଶ୍ଚୟ ସାହାଯ୍ୟ କରିବେ। ମୋ ଘରକୁ ଚାଲ। ମୁଁ ଉଡ଼ି ପାରୁନି। ମୋ ହାତ ଧର। ଏଠି ବସ, ତୁମ ପାଇଁ ମହୁ ଆଣୁଛି। ମୁଁ କଣ କହୁଥିଲି ନା, ତମ କଥା ନ ମାନି ମୁଁ ବଡ଼ ଭୁଲ କରିଛି।
ଏବେ ନାଚ ଗୀତ ହେଇଯାଉ। ନାଚ ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ, ପାଦ ଛନନ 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 ନାଚି ଯାଏ।